ଆଜି ହେଉଛି ପବିତ୍ର ମହାଶିବରାତ୍ରି ଅର୍ଥାତ୍ ଜାଗର ଯାତ୍ରା। ଏଥିପାଇଁ ମଧ୍ୟ ଶୈବପୀଠମାନଙ୍କରେ ଭିଡ଼ ଜମିଥାଏ। ଆମେ ଅଛୁ ବ୍ରହ୍ମଗିରି ସ୍ଥିତ ଡିମିରି ସେନାର ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ। ସିଧାସଳଖ ମନ୍ଦିର ଚିତ୍ର ଦେଖାଉଛି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବାକୁ ଯିବା। ମନ୍ଦିର ଚିତ୍ର ଦେଖିପାରୁଥିବ କିଭଳି ଭାବରେ ମନ୍ଦିରକୁ ସାଜସଜା କରାଯାଇଛି, ଆଉ ଲାଇଟ୍ ମାଳ ସହିତ ଫୁଲମାଳରେ ମଧ୍ୟ ମନ୍ଦିର ମଧ୍ୟ ବେଶୀ ସୁସଜ୍ଜିତ କରାଯାଇଛି। ମନ୍ଦିର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବାକୁ ଚାହୁଁଛି, କିଭଳି ଭାବରେ ମୁଖ ଦ୍ୱାରଠୁ ଆରମ୍ଭ କରିକି ଗର୍ଭଗୃହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି, ଯେହେତୁ ଆଜି ଜାଗର ଯାତ୍ରା ହେଇଛି। ସେଥିପାଇଁ ମଧ୍ୟ ମାନସିକଧାରୀଙ୍କର ମଧ୍ୟ ଭିଡ଼ ଜମିଛି, କାରଣ ମାନସିକଧାରୀମାନେ ଆଜିକା ଦିନ ହିଁ ବ୍ରତ ରଖିଲେ ହିଁ ପୁରା କୁହାଯାଇପାରେ ଯାହା ବି ବ୍ରତ ମାନସିକ ରଖିଥାନ୍ତି ତାହା ବି ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ମଧ୍ୟ ମାନସିକଧାରୀମାନେ ମଧ୍ୟ ମାନସିକ ରଖିଛନ୍ତି, ନିଜ ଉପବାସ କରାଯାଇଛି। ଯାହା ନୀତିକାନ୍ତ ରହିଛି ତାହା ତ ଆମେ ମନ୍ଦିର ମନ୍ଦିରର ଯିଏ ସେବକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଉ ପ୍ରଥମେ ତ ଜାଣିବାକୁ ଚାହିଁବି ଆଜ୍ଞା, ଆପଣଙ୍କ ଗ୍ରାମର ଯେଉଁ ଡିମିଶନା ଗ୍ରାମର ଯେଉଁ ପୂଜା ଅର୍ଚ୍ଚନା, କେତେ ବର୍ଷର ପୂଜା ଅର୍ଚ୍ଚନା, ମନ୍ଦିରର ପରମ୍ପରା କ'ଣ ସବୁ, ଏ ସମ୍ପର୍କରେ ଜାଣିବାକୁ ଚାହିଁବି। ଖ୍ରୀଷ୍ଟପୂର୍ବ 15 ଶତାବ୍ଦୀରୁ ଏ ନୀତିକାନ୍ତି ଚାଲିଛି, ଏବଂ ଯେଉଁଟାକି ସ୍ୱତନ୍ତ୍ର ଭାବରେ ଗାଁର କମିଟି ଏବଂ ମନ୍ଦିର ଟ୍ରଷ୍ଟ ମାଧ୍ୟମରେ କରାହେଉଛି। ଏ ଜାଗା ପ୍ରଥମେ ଥିଲା ଗୋଟେ ଡିମିରି ବଣ ଥିଲା, ଯେଉଁ ଡିମିରି ବଣରେ ପ୍ରଭୁ ଲିଙ୍ଗ ଅବସ୍ଥାପନ କରିଥିଲେ, ଏବଂ ଗୋଟେ ମଇଁଷି ଆସିକି ଯେଉଁ ଟାଇପ୍ର ଆପଣଙ୍କର କ୍ଷୀର ଧରିଲା ଖୁରା ବାଜିକିରି, ସେଇଠାରୁ ହିଁ ଆରମ୍ଭ ହୋଇଥିଲା ପ୍ରଭୁଙ୍କ ଲୀଳାକ୍ଷେତ୍ର। ଏବଂ ଯେଉଁଟାକି ଅନେକ ଥର ଏଠିକି ରାଜା ମହାରାଜ ଏଠିକି ଆସିଛନ୍ତି, ଏବଂ ଏଠି 12 ମାସରେ 13 କେବଳ ଗୁଣ୍ଡିଚା ବାହୁଡ଼ାକୁ ଛାଡ଼ିଦେଲେ ଅନେକ ନୀତିକାନ୍ତି ରହିଛି, ଯେଉଁ ନୀତିକାନ୍ତିରେ ଆଜି ହେଉଛି ଶୈବପୀଠ। ଯେଉଁ ଶୈବପୀଠରେ ଆମେ କେବଳ ଏଠି ଏ ଅଞ୍ଚଳରୁ ପୁରୀ ନୁହଁ, ଆପଣ କଣାସଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରୁ ଲୋକ ଏଠିକି ଆସନ୍ତି, ଭାବରେ ବିଭିନ୍ନ ଜାଗାରେ ମଧ୍ୟ ଏହି ଶୈବପୀଠକୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ମା ଜାଣିବାକୁ ଚାହିଁବି ଆଜି ଶିବରାତ୍ରି, ଆଜି ନିଜ ଉପବାସ ରଖନ୍ତି ବ୍ରତଧାରୀମାନେ କି ମାନସିକ ପୂର୍ଣ୍ଣ ହୁଏ, ଏବଂ ଆଶା ବିଶ୍ୱାସ କ'ଣ ଅଛି, ଆପଣ ନିଜ ଉପବାସ କରନ୍ତି? ହଁ, ଉପବାସ କରିଛି, ଏଠି ମାନସିକ ମୋର ଜଳାଶୟ ପୂର୍ଣ୍ଣ ହୁଏ ସବୁ। ଜାଣିବାକୁ ଚାହିଁବି ଏ ଯେଉଁ ଉପବାସ କାହିଁକି କରନ୍ତି, ସବୁ କ'ଣ ପାଇଁ ସବୁ ମାନସିକଧାରୀମାନେ କରନ୍ତି, କାରଣ ଆମେ ଦେଖିଥାଉ ଅନେକ ଜାଗାରେ ମଧ୍ୟ ଦୀପ ଜାଳିକି ବସିଥାନ୍ତି, କ'ଣ ସବୁ ନୀତିକାନ୍ତି, କ'ଣ କେମିତି ସବୁ ଥାଏ ପରମ୍ପରା କ'ଣ ଏସବୁ? ହଁ, ଏଠି ତ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ, ଆମେ ଏଠି ଶୁଣିଛୁ, ଆମେ ବହୁତ ଦୂରରୁ ବି ଏଠି ଆସିଛୁ, ମନସ୍କାମନା ପୂର୍ଣ୍ଣ ହେଲେ ଏଠିକି ଆମେ ଆସୁ। ନିଶ୍ଚିତ ଭାବରେ ବାବା ବାଲୁଙ୍କେଶ୍ୱରଙ୍କ ପୀଠକୁ ଯିଏ ବି ଆସିଥାଏ ମାନସିକ ରଖି ସେ ମଧ୍ୟ ମାନସିକ ପୂରଣ ହୋଇଥାଏ ବୋଲି ଆଶା ବିଶ୍ୱାସ ରହିଥାଏ। ଯାହା ସିଧାସଳଖ ମନ୍ଦିରରେ ମଧ୍ୟ ଚିତ୍ର ଦେଖାଇବି ପୁନର୍ବାର ପୁଣି କିଭଳି ଭାବରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି, ଏବଂ କିଭଳି ଭାବରେ ଏହା ଜାକଜମକରେ କରାଯାଇଛି ବୋଲି ଜାଣିବୁ। ଆଜ୍ଞା, ଜାଣିବାକୁ ଚାହିଁବି ମନ୍ଦିରର ପରମ୍ପରା ତ ଅନେକ ରହିଛି, ଐତିହ୍ୟ ଅନେକ ରହିଛି, କିନ୍ତୁ ଆଜି କିଭଳି ଭାବରେ ମନ୍ଦିରରେ କିଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ସମାଗମ, କେମିତି ଲୋକଙ୍କର ବିଶ୍ୱାସ ଥାଏ ଯେ ଆସନ୍ତି ବା ବାଲୁଙ୍କେଶ୍ୱର ପାଖରୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଆପଣ କ'ଣ ଏଇଭଳି ମାନସିକରେ ଆସିଛନ୍ତି ନା ସେମିତି କିଛି ନାହିଁ? ନାଇଁ, ଆମେ ଆସିଛୁ ମାନସିକରେ, ଯେତେ ପରମ୍ପରା ଅଛି ଆଜି ଶିବରାତ୍ରି, ପ୍ରଭୁଙ୍କ ପାଖକୁ ଆସିଲା ପରେ ସମସ୍ତ ମାନସ ପୂର୍ଣ୍ଣ ହୋଇଯିବ। ନିଶ୍ଚିତ ଭାବରେ ଯାହା ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଅଛି, ମାନସିକ ରହିଛି, ଯାହା ବି ତା ପୂରଣ ନିଶ୍ଚିତ ହେବ। ଆଜ୍ଞା, ଜାଣିବାକୁ ଚାହିଁବି କିଭଳି ଭାବରେ ମନ୍ଦିର ସାଜସଜା କେମିତି କ'ଣ କରାଯାଇଛି, କେମିତି କ'ଣ ଯେଉଁମାନେ ବି ଯେହେତୁ କାରଣ ଆମେ ଦେଖୁଛେ କି ଯେଉଁମାନେ ବି ଲୋକମାନେ ଆସୁଛନ୍ତି ତାଙ୍କ ସୁରକ୍ଷା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେଉଁ ସଂଗଠନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା ସମ୍ପୂର୍ଣ୍ଣ? ଜୟ ବାବା ବାଲୁଙ୍କେଶ୍ୱର, କ'ଣ କହିବି ଏ ଠାକୁରଙ୍କ ବିଷୟରେ, ବହୁ ପୁରାତନ ପ୍ରାଚୀନ କାଳର ରଜାଘର ପରମ୍ପରା, ଏ ଠାକୁରଙ୍କ ସହିତ ଜଡ଼ିତ ବିଭିନ୍ନ ନୀତିକାନ୍ତି, 12 ମାସରେ 13 ପର୍ବ, ଏହା ଭିତରେ ଅନେକ ଭକ୍ତଙ୍କ ସମାଗମ, ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଲୋକମାନେ ଏଠି ବିଭିନ୍ନ ଆଶା ନେଇ, ବିଭିନ୍ନ ମନସ୍କାମନା ନେଇ ପହଞ୍ଚିଥାନ୍ତି। ପ୍ରଭୁ ବାଲୁଙ୍କେଶ୍ୱରଙ୍କ କୃପାରୁ ସବୁ ଭକ୍ତଙ୍କର ପ୍ରତ୍ୟେକ ପ୍ରକାର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଛି। ବାବା ବାଲୁଙ୍କେଶ୍ୱରଙ୍କର କୃପାରେ ମଧ୍ୟ ଅନେକ କିଛି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ହୋଇଛି, ଆମେ ଦେଖାଇବାକୁ ଚାହୁଁ, କାରଣ କାହିଁକିନା ଯେହେତୁ ସନ୍ଧ୍ୟା ହୋଇଗଲାଣି ମଧ୍ୟ ଦୀପ ଯେଉଁମାନେ ବି ଅଛନ୍ତି ମାନସିକଧାରୀମାନେ ସେମାନେ ମଧ୍ୟ ଦୀପ ଜାଳି ବସିଛନ୍ତି, ସିଧାସଳଖ ମଧ୍ୟ ଚିତ୍ର ଦେଖାଇବି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଚେଷ୍ଟା କରିବା ଆଲୋଚନା କରିବା ପାଇଁ। ସିଧାସଳଖ ଦେଖିବା ମନ୍ଦିର କିଭଳି ଭାବରେ ସାଜସଜା କରାଯାଇଛି, ଆଉ ଯେଉଁମାନେ କି ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବାକୁ ଅଛନ୍ତି ସେମାନେ ମଧ୍ୟ ଲାଇନ୍ରେ ମଧ୍ୟ ଅଛନ୍ତି, ଯେହେତୁ କାରଣ କାହିଁକିନା ସରକାରଙ୍କ କୋଭିଡ଼ କଟକଣା ମଧ୍ୟ ରହିଛି, ଯେଉଁଭଳି ଭାବରେ ଦେଖିପାରୁଥିବେ ଚିତ୍ର ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି, ଆଉ ଶ୍ରଦ୍ଧାଳୁମାନେ ଅଛନ୍ତି ବା ମାନସିକଧାରୀମାନେ ଅଛନ୍ତି, ଏବଂ ଅପରପକ୍ଷେ ଚିତ୍ର ଦେଖାଇବେ କିଭଳି ଭାବରେ ଗଛମାନଙ୍କୁ ସୁସଜ୍ଜିତ କରାଯାଇଛି ବାଲୁଙ୍କେଶ୍ୱରଙ୍କ ପୀଠରେ, ଚିତ୍ର ମଧ୍ୟ ଦେଖିପାରୁଥିବେ ମାନସିକଧାରୀମାନେ ଅଛନ୍ତି, ସେମାନଙ୍କର ମନ ଆଶା ରହିଛି ଏହି ଦିନ ହିଁ ଯିଏ ବି ମାନସିକ ରଖିଥାଏ ତା ପୂରଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ଅଛି। ଦେଖିପାରୁଥିବେ ଗୋଟେ ଗୋଟେ ଜାଗାରେ ମଧ୍ୟ ଦୀପ ଧରିକି ବସିଛନ୍ତି, ଏଥିପାଇଁ କାରଣ ମାନସିକ ଆଜି ରଖିଥାନ୍ତି ଯେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସିଧାସଳଖ ଏ ହେଉଛି ବ୍ରହ୍ମଗିରି ସ୍ଥିତ ଡିମିଶ୍ରାମ ଗ୍ରାମର ବାବା ବାଲୁଙ୍କେଶ୍ୱରଙ୍କ ପୀଠର ଚିତ୍ର, ଏବଂ ମଧ୍ୟ ଆମେ ଅନେକ ଜାଗାରେ ମଧ୍ୟ ଚିତ୍ର ଦେଖାଇଛୁ, କିନ୍ତୁ ଏ ଜାଗାର ଚିତ୍ର ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର ନିଆର ଚିତ୍ର ବୋଲି କୁହାଯାଇପାରିବ। ତ ଯେଉଁଭଳି ଭାବରେ ଚିତ୍ର ଦେଖିଲେ ଯେଉଁଭଳି ଭାବରେ ଆଶା ଅଛି ସମସ୍ତଙ୍କର, ସମସ୍ତଙ୍କର ମଧ୍ୟ ବିଶ୍ୱାସ ରହିଛି କି ଆଜିକା ଦିନ ହିଁ ମହାପ୍ରଭୁଙ୍କୁ ଯିଏ ମାନସିକ ରଖିଥାଏ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
पूरी ब्रह्मगिरी कालुचरण साहू अर्गस न्यूज।